ଓଡ଼ିଆ ନବବର୍ଷ। କାହିଁକି ଓଡ଼ିଆ ନବବର୍ଷ ପାଳନ କରାଯାଇଥାଏ? ସଂସାରର ନିୟମ ବଡ଼ ବିଚିତ୍ର। ଯାହା ଥରେ ନୂଆ ହୋଇ ଆସେ, ସବୁବେଳେ ନୂଆ ହୋଇ ରହେ ନାହିଁ। କିଛି ସମୟ ବ୍ୟବଧାନରେ ତାହା ପୁରୁଣା ହୋଇଯାଏ ଏବଂ ସେହି ପୁରୁଣାରେ କିଛି ପରିବର୍ତ୍ତନ କରି ଗ୍ରହଣ କରିଥାନ୍ତି। ପାଶ୍ଚାତ୍ୟ ସମାଜର ପ୍ରଭାବରେ ଆମେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ବିଗତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ ପାଳନ କରିଥାଉ। ହିନ୍ଦୁ ଧର୍ମ ଅନୁସାରେ ବିଷୁବ ସଂକ୍ରାନ୍ତିରୁ ହିଁ ନୂଆ ବର୍ଷ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ନୂଆ ବର୍ଷ କେବେ, କାହିଁକି ଓ କିପରି ପାଳନ କରାଯାଇଥାଏ। ହିନ୍ଦୁ ଧର୍ମ ତଥା ଓଡ଼ିଆ ଧର୍ମର ପୁରାତନ ପରମ୍ପରା ଅନୁଯାୟୀ ସୌର ଜଗତରେ ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ବେଳେ ଚନ୍ଦ୍ର ମାସର ଗଣନା ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12 ମାସ ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ଓଡ଼ିଆ ମାସର ଆରମ୍ଭ ବୈଶାଖ ଓ ଶେଷ ଚୈତ୍ର ମାସରେ ହୋଇଥାଏ। ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ଗତି କରିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଏହି ଦିନଠାରୁ ଆରମ୍ଭ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମର ଆରମ୍ଭ ଯୋଗୁଁ ଗରମ ଖରାରୁ ମୁକ୍ତି ପାଇବା ପାଇଁ ଶରୀରର ଜଳର ପରିମାଣ ସ୍ଥିର ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଅଧିକାରୁ ଅଧିକା ପଣା ପିଉଥିବାରୁ ଏହି ବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ନାମରେ ଜଣାଯାଏ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଷୁବ ସଂକ୍ରାନ୍ତି କିପରି ପାଳନ କରିଥାନ୍ତି। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମହାବୀର ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଓଡ଼ିଆବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରିଥାଏ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ଆରମ୍ଭ ହୋଇଥାଏ। ଏହା ଛଡ଼ା ଏହି ସଂକ୍ରାନ୍ତି ଦିନ ଘରେ ଥିବା ତୁଳସୀ ଚଉରା ମୂଳେ ଗବ ଗଛର ବାଡ଼ି ପୋତା ଯାଇଥାଏ। ସେହି ବାଡ଼ିରେ ଶିକା ସାହାଯ୍ୟରେ ମାଟି କଳସ ବନ୍ଧାଯାଇ ପଣା ଦିଆଯାଇଥାଏ। ଏହି ଘଡ଼ିକୁ ବସନ୍ତ ଘଡ଼ି ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଘରେ ଘରେ ସବୁ ଚଉରାରେ ଏହି ବସନ୍ତ ଘଡ଼ି କାହିଁକି ବନ୍ଧାଯାଇଥାଏ? ବୈଶାଖ ମାସରେ ସୂର୍ଯ୍ୟଙ୍କ ଉତ୍ତରାୟଣ ତାତି ଯୋଗୁଁ ଖରାର ପ୍ରକୋପ ବଢ଼ିଥାଏ, ଯାହା ଫଳରେ ନଦୀ ପୋଖରୀରୁ ଜଳ ଶୁଖିଯାଇଥାଏ। ସେହିପରି ଖରାର ପ୍ରକୋପ ଯୋଗୁଁ ଚଉରାରେ ଥିବା ମାଟିର ଜଳ ପରିମାଣ ମଧ୍ୟ କମିଯାଏ, ଯାହା ଫଳରେ ତୁଳସୀ ଗଛ ଶୁଖିଯିବାର ସମ୍ଭାବନା ଥାଏ। କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ଚଉରାରୁ ତୁଳସୀ ଗଛ ମରିବା ଅଶୁଭ ହୋଇଥାଏ। ସେଥିପାଇଁ ଚଉରାରେ ବସନ୍ତ ଘଡ଼ି ବାନ୍ଧି ଜଳ ଓ ପଣା ଦିଆଯାଏ। ଓଡ଼ିଶାର ବିଭିନ୍ନ ଗାଁମାନଙ୍କରେ ଆଉ ଏକ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ, ତାହା ହେଉଛି ଝାମୁ ଯାତ୍ରା ବା ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ସଂକ୍ରାନ୍ତିର ଢେର ଦିନ ଆଗରୁ ଆରମ୍ଭ ହୋଇଥାଏ। ଏହି ପୂଜାରେ ମାନସିକଧାରୀ ବା ଦଣ୍ଡୁଆମାନେ ନିଜ ନିଜର କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ଯାତ୍ରା ଆରମ୍ଭ କରିଥାନ୍ତି। ଏହି ପଣା ସଂକ୍ରାନ୍ତି ଦିନ ନିଷ୍ଠାର ସହ ପୂଜା ସାରିଥାନ୍ତି ମଧ୍ୟ। ଆଜିର ଏହି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବା ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।